हेलो हाय साଙ୍ଗने जय जगन्नाथ बाहरी गलु ଆମେ ସବୁ ବୁଲିବା ପାଇଁ ଆଉ ସିଧା ସାଙ୍ଗ ବୁଲି ବାଇକ୍ ରେ ଚାଲିଛି ବୁଲିବା ପାଇଁ ଚାଲ ତୁ କୁଆଡ଼େ ନେଇକି ଯାଉଛି ମୁଁ ବି ନିଜେ ଜାଣିନି ଚାଲ ଯିବା अभी मजा आएगा ना भिड़ो ଏମିତି ବ୍ଲଗ୍ ରେ କଣ୍ଟିନ୍ୟୁ ରୁହ କୁଆଡ଼େ ନେଇକି ଯାଉଛି ମୁଁ ବି ନିଜେ ଜାଣିନି ମାନେ ବାପୁ କୁଆଡ଼େ ଯିବା ଆମେ ବାପୁ କୁଆଡ଼େ ଯିବା କୁଆଡ଼େ କୋଉଠିକୁ ମାଣ୍ଡୁ ଘର ସିଏ କଣ ତତେ କହୁଛନ୍ତି ମାଣ୍ଡୁ ଘରକୁ ଯିବା ଆଉ ଚାଲ ମାଣ୍ଡୁ ଘର ନା କୁଆଡ଼େ ଚାଲ ଆମର ତ ମାଣ୍ଡୁ ନାହିଁ ତ ମାଣ୍ଡୁ ବାଟୁ ଅଛି ମାଣ୍ଡୁ ହେଲା ବାହା ବାଟୁ କାଣା ଇଆର କିଛି ନାହିଁ ଇଏ ବାହା ହେଇଛି ଇଆର ଯିବ ବାପା ଆଉ ମାଣ୍ଡୁ ବାଟୁ ଦେଖିବେ ଚାଲ ଯିବା ସାଙ୍ଗରେ ଆମେ ସୁନ୍ଦରରେ ଆମର ବସଷ୍ଟାଣ୍ଡ ପାଖରେ ପହଞ୍ଚି ଗଲୁନି ଚାଲ କୁଆଡ଼େ ଯିବା କୁଆଡ଼େ ଯିବା ଧାମରା ମନ୍ଦିର ଯିବା କୁଆଡ଼େ ଚାଲନ୍ତୁ ଧାମରା ମନ୍ଦିରକୁ ଯିବା ଆମ ଧାମରାଇ ମନ୍ଦିର ଆଉ ମାଆଙ୍କ ମନ୍ଦିର ଦେଖିବା ଚାଲନ୍ତୁ ଏଇଟା ହେଲା ଆମ ଧାମରା ମାର୍କେଟ ଦେଖନ୍ତୁ ସାଙ୍ଗମାନେ ଏଇଟା ହେଲା ଧାମରା ମାର୍କେଟ ଆମର ଆମେ ଚାଲୁଛୁ ମନ୍ଦିର ଆଡ଼କୁ ଯାଉଛି ଆମର ମକର ମେଳା ପାଇଁ ଚାଲିଛି ଟେଣ୍ଟ ବନ୍ଧା ଦେଖନ୍ତୁ ସାଙ୍ଗମାନେ ଆଉ ଚାଲ ଦେଖିବା ସେ ପଡ଼ିଆରେ ବି କ'ଣ ଚାଲିଛି ଧାମରା ମନ୍ଦିର ପାଖରେ ଏ ଦେଖନ୍ତୁ ଆମେ ଚାଲୁଛୁ ଏଇଟା ହେଲା ଶନି ମନ୍ଦିର ଆମର ଧାମରାରେ ନୂଆ ହେଇଛି ଏବେ ଚାଲୁଛୁ ଆମେ ମନ୍ଦିରଟାକୁ ଆଉ ଅଳ୍ପ ବାଟ ରହିଲା ଚାଲ ଯିବା ଆଉ ଦେଖନ୍ତୁ ସାଙ୍ଗମାନେ ଏଇଟା ହେଲା ଆମର ମକର ମେଳା ହେବ ଏଇ ପଡ଼ିଆର ଏବେ ଚାଲିଛି ସବୁ ପ୍ରସ୍ତୁତି ସମାନ ଫୋନ କରୁଛନ୍ତି ପାଲି ଫାଲି ପକେଇକି ଯାଇ ଆସିଗଲୁ ଆମେ ଧାମରା ମନ୍ଦିର ଆମ ଧାମରାଇ ମନ୍ଦିର ମାଆଙ୍କ ମନ୍ଦିର ପହଞ୍ଚିଗଲୁନି ଚାଲ ଯିବା ଭିତରକୁ ଆଉ ଦେଖନ୍ତୁ ସାଙ୍ଗମାନେ ଚାଲୁଛୁ ମୁଁ ଏଇ ଭିତରକୁ ଯିବା ଆଉ ଚାଲ ଏଇଟା ହେଲା ମୋର ମାନେ ଭୋଗ ଦୋକାନ ଚାଲୁଛୁ ଆଉ ଦେଖନ୍ତୁ ଏଇଟା ମାଆଙ୍କ ମନ୍ଦିର ସାଙ୍ଗମାନେ ଦେଖନ୍ତୁ ପହଞ୍ଚିଗଲୁ ଚାଲନ୍ତୁ ପୂଜା ଫୂଜା କରିବା ମୁଣ୍ଡିଆ ମାରିକି ଯିବା ଆଉ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିଲୁନି ଚାଲ ପଳେଇବା ମନ୍ଦିର ଚାରିପଟେ ଟିକେ ବୁଲି ଆସିବା ବୁଲିକି ଯିବା ଆଉ ଦେଖ ସାଙ୍ଗମାନେ ଗୋଟେ ଡିଜାଇନ ବଢ଼ିଆ ଡିଜାଇନ କରିଛନ୍ତି मंदिर पाखे बहुत भल लगुच मस्त लगुच सब क्या देखना पड़ रहा है अच्छा है मैं अंधा हूँ तू समझा हाँ नहीं तू समझा नहीं पीछे देखो पीछे सांग ठिया से गलानी मंदिर भर कौन है देखो सांग से बाइक धरिक ठिया चल समुद्र आड़ को बुलिया जा चल समुद्र आड़े जा ना कड़े चलो तो सांग समुद्र आड़े बुली आसवा नाग मंदिर पाखर बुलिक पड़े आसलु चलो समुद्र आड़े चलचु आम ये देखो सांग पहुँच गलु समुद्र पाखे है पहुँच गल समुद्र यहाँ बोटा लगी देखो समुद्र आम बोट छाड़ा देखो सांगने कड़े जा पड़ेगा ना कड़े चलते सांगने पड़ेगा चल एबे जीवा चलो सांगने गाड़ी तेल पकेबा कौन गाड़ी तेल नहीं पेट्रोल पंप गाड़ी तेल पकेबा बाइक रो चलो आगे जस्ट आगे पड़ो आम पेट्रोल पंप चलो गाड़ी पेट्रोल पकेबा
ତାଙ୍କ ସାଙ୍ଗ ଫାଇନାଲି ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପର। ଚାଲନ୍ତୁ ପେଟ୍ରୋଲ ପକେଇବା ଗାଡ଼ିର। ଭାଇ ଆମର କେତେ ଟଙ୍କା ପେଟ୍ରୋଲ ପକେଇଲେ? 60,000। 60,000। ସୁଦୂର 60 ଟଙ୍କା ପେଟ୍ରୋଲ ପକଉଛି ଦେଖନ୍ତୁ କେତେ ବିକାରି ଦେଖ। 60 ଟଙ୍କାର ପେଟ୍ରୋଲ ପକଉଛି। ଖାଲି ସାଙ୍ଗ ପେଟ୍ରୋଲ ପକା ସରିଗଲା। ଚାଲନ୍ତୁ ଆମେ ଯିବା ଘରକୁ। ଆଜିର ବ୍ଲଗ୍ ଏଠି ରଖୁଛି ମୁଁ। ଜୟ ଜଗନ୍ନାଥ। ନମସ୍କାର।